ଜୁନାଗଡ଼ ନାଗରିକ କମିଟି ତରଫରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନାଗରିକ କମିଟି ତରଫରୁ ନବନିଯୁକ୍ତ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଜୁନାଗଡ଼ ନୂଆ ବସ୍ଷ୍ଟାଣ୍ଡଠାରେ ସମ୍ବର୍ଦ୍ଧନା ଦିଆଗଲା। ମା ଲଙ୍କେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ନଗର ପରିକ୍ରମା କରି ମଞ୍ଚରେ ପହଞ୍ଚିଥିଲେ ଜୁନାଗଡ଼ଠାରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମସ୍ତେ ଜୁନାଗଡ଼ବାସୀ ବିଧାୟକଙ୍କୁ ପ୍ରତ୍ୟେକ ଛକରେ ସମ୍ବର୍ଦ୍ଧନା ଦେଇଥିଲେ। ମଞ୍ଚରେ ଆସିବା ପରେ ଏଥିରେ ହେମନ୍ତ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନ ବିଭିନ୍ନ ସଂଘ ତରଫରୁ ସମ୍ବର୍ଦ୍ଧନା ଦେଇଥିଲେ। ଜୁନାଗଡ଼ରୁ ରାକେଶ ବେମାନଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।